ଦେଖନ୍ତୁ, ଦୀପାବଳିକୁ ନେଇକି ବର୍ତ୍ତମାନ ବହୁ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଓଡ଼ିଶା ସାରାବାସୀଙ୍କର ଲୋକ ପ୍ରତି ଦ୍ୱନ୍ଦ୍ୱ ରହିଛି। ପ୍ରକୃତରେ ଦେଖିବାକୁ ଗଲେ ଚଳିତ ବର୍ଷ 2024ରେ ପ୍ରତ୍ୟେକ ତିଥି ଗୁଡ଼ାକ ଦୁଇଦିନିଆ ପଡ଼ିଛି, ଏବଂ ଏଇ ଦୁଇଦିନିଆ ତିଥି ଭିତରେ 31 ତାରିଖରେ ଦିୱାଲି ଅଛି, ଦୀପାବଳି ଅଛି, ଏବଂ 1 ତାରିଖରେ ମଧ୍ୟ ଦୀପାବଳି ଅଛି। କିନ୍ତୁ 1 ତାରିଖ ଦିନ 12:30 ପର୍ଯ୍ୟନ୍ତ ଦୀପାବଳି ରହିଅଛି। ତେଣୁ ଲୋକମାନେ କେଉଁଦିନ ପାଳିବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଶ୍ରୀମନ୍ଦିର ନିୟମ ଅନୁସାରେ 1 ତାରିଖ ଦିନ ଦୀପାବଳି ପାଳନ କରୁଛନ୍ତି, କିନ୍ତୁ ପଞ୍ଜିକା ଅନୁସାରେ ଆସନ୍ତାକାଲି ରହିଛି। ତେଣୁ ଏଇଟା ପ୍ରତ୍ୟେକ ଲୋକର ନିଜସ୍ୱ ଗୋଟେ ମତ ରହିଥାଏ, ସେମାନେ ଦୀପାବଳି କେଉଁଦିନ ପାଳିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ନିୟମ ଅନୁସାରେ ଏବଂ ସେବକମାନେ କହୁଛନ୍ତି ବା ପଣ୍ଡିତମାନେ ମଧ୍ୟ କହିଛନ୍ତି, 31 ତାରିଖ ଦିନ ଦୀପାବଳି ପାଳିବା ଠିକ୍ ନୁହେଁ, 1 ତାରିଖ ଦିନ ଦୀପାବଳି ପାଳିବା ପାଇଁ। ତେଣୁ ଯଦି ଶ୍ରୀମନ୍ଦିର ପାଣ୍ଡୁଲିପି ଅନୁସାରେ ଆମେ ଯିବା, ତାହେଲେ 1 ତାରିଖ ଦିନ ଦୀପାବଳି ପାଳିବାଟା ଠିକ୍ ହେବ। କିନ୍ତୁ କାଲିଠାରୁ ଦୀପ ଜଳାନ୍ତୁ, ଲିଚୁ ଲଗାନ୍ତୁ, ଏସବୁ କରନ୍ତୁ, କିନ୍ତୁ ପରଦିନକୁ ଦୀପାବଳି ପାଳନ୍ତୁ ବୋଲିକି ଶ୍ରୀମନ୍ଦିର ନିୟମ ଅନୁସାରେ ମୁଁ ଅଭିମତ ରଖୁଅଛି। ନାଇଁ, ପଞ୍ଜିକାକୁ ତ ନିଶ୍ଚିତ ଭାବରେ ଗ୍ରହଣ କରିବେ, କିନ୍ତୁ ଶ୍ରୀମନ୍ଦିରର ଗୋଟେ ପଞ୍ଜିକା ରହିଛି, ତାଙ୍କର ପାଣ୍ଡୁଲିପି ଗୋଟେ ରହିଛି, ତାଙ୍କୁ ଯଦି ଆଜିକାଲି ତ ଲୋକମାନଙ୍କ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲୋକମାନେ ତାଙ୍କ ନିଜସ୍ୱ ମତ ଅନୁସାରେ ଏସବୁ ପର୍ବପର୍ବାଣି ଆଜିକାଲି ପାଳନ କରୁଛନ୍ତି। ଅନେକ ଲୋକ ଏବେ ଗୋଟେ ଏକାଦଶୀ ତିଥି ଗଲା, ଗୋଟେ ଦିନ କିଛି ଲୋକ ପାଳନ କଲେ, ତା'ପର ଦିନ କିଛି ପାଳନ କଲେ। ତେଣୁ ଏଇ ନିୟମକୁ ଯଦି ଆପଣ ବୁଝିବାକୁ ଚାହାନ୍ତି, ତାହେଲେ ଦୁଇ ଦିନ ସାରା ପାଳନ କରନ୍ତୁ, ଏବଂ 2 ଦିନ ସାରା ଦୀପ ଜଳାନ୍ତୁ, ଏବଂ 2 ଦିନ ସାରା ଆପଣ ବିଧି ବ୍ୟବସ୍ଥା ଅନୁସାରେ ଦୀପାବଳିକୁ ଆମୋଦ ପ୍ରମୋଦ କରି ରଖନ୍ତୁ। 31 ତାରିଖ ଦୀପାବଳି ପାଳନ କରାଯାଏ ବା 1 ତାରିଖ ଦୀପାବଳି ପାଳନ କରାଯାଏ, ଏଥିରେ କିଛି ଅଶୁଭ ସଂକେତର ସୂଚନା ଅଛି? 31 ତାରିଖ ଦିନ ଦୀପାବଳି ପାଳନ କଲେ ଅଶୁଭ ସଂକେତ ବୋଲିକି ମନ୍ଦିରର ସେବକମାନେ କହିଛନ୍ତି। ତେଣୁ ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ଲୋକମାନେ ଟିକେ ସଠିକ୍ ଭାବରେ ଏକଥା ଗ୍ରହଣ କରନ୍ତୁ ଏବଂ 1 ତାରିଖ ଦିନ ପାଳନ କରନ୍ତୁ।